ପଞ୍ଚମ ବର୍ଷର ଚତୁର୍ଥ ସନ୍ଧ୍ୟା, ତୃତୀୟ ସନ୍ଧ୍ୟା। ଏ ସନ୍ଧ୍ୟାରେ ସଭାପତିତ୍ୱ କରୁଥିବା ନୀଳଗିରି ନିର୍ବାଚନ ମଣ୍ଡଳର ଏ ମାଟିର ପୁଅ, ପୂର୍ବତନ ବିଧାୟକ, ମୋର ବଡ଼ ଭାଇ ଅଗ୍ରଜ ଶ୍ରୀ ଚିତ୍ତ ଷଡ଼ଙ୍ଗୀ ମହୋଦୟ, ସାନ ଭାଇ ସ୍ଥାନୀୟ ସରପଞ୍ଚ ଶ୍ରୀ ପୁରସ୍ତମ ଭାଇ, ଆଇନଜୀବୀ ସୋମନାଥ ବାବୁ, ସାନ ଭଉଣୀ ମୋର ପୂର୍ବ ବକ୍ତା ଔପଦା ବ୍ଲକର ଚେୟାରମ୍ୟାନ୍ ଇତିସ୍ମିତା ଏବଂ ଶନିଶ୍ଚର ବାବୁ, ମଞ୍ଚରେ ବସିଥିବା ମୋର ସାନ ଭାଇ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ଯୁବ ସଭାପତି, ଜଣେ ଉଦ୍ୟୋକ୍ତା ଯୁବକ, ଯିଏ କିଛି ଦିନ ପୂର୍ବରୁ ନୀଳଗିରି ୟୁଥ୍ ଫେଷ୍ଟିଭାଲର ଦାୟିତ୍ୱ ନେଇଥିଲେ, ବହୁତ ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ବହୁତ ବଡ଼ ବଡ଼ ଷ୍ଟାର ବଲିଉଡ଼ ଠାରୁ ଆରମ୍ଭ କରି ଓଲିଉଡ଼ ପର୍ଯ୍ୟନ୍ତ ଆଣିଥିଲେ, କେହି ନୁହନ୍ତି ଆମ କେୟାର ରିସୋର୍ଟର ମାଲିକ, ନୀଳଗିରିର ପୂର୍ବତନ ଭାଇସ୍ ଚେୟାରମ୍ୟାନର ପୁଅ ସାନ ଭାଇ ତାପସ ପରିଡ଼ା ମହୋଦୟ ଏବଂ ମଞ୍ଚରେ ବସିଥିବା ସବୁ ଯୁବବନ୍ଧୁ, ଜଣେ ମା ବସିଛନ୍ତି ପିତା ସମାନ, ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଅଗ୍ରଜ ଅନୁଜ ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି ସମସ୍ତଙ୍କୁ ବାବା ପଞ୍ଚୁଲିଙ୍ଗେଶ୍ୱର ମହୋତ୍ସବର ବନ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପଞ୍ଚମ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଭାଷଣ ଦେବାର କୌଣସି ଅବକାଶ ନାହିଁ, କାରଣ ଯେତେବେଳେ ଗୋଟେ ମହୋତ୍ସବ ହୁଏ ପ୍ରତ୍ୟେକ ସ୍ଥାନୀୟ ପ୍ରତିଭା ଅପେକ୍ଷା କରିଥାଏ କି କେବେ ସେ ମହୋତ୍ସବଟି ଆସିବ, ସେ ମଞ୍ଚରେ ଆମ ନିଜର କାର୍ଯ୍ୟକ୍ରମ ବା ନିଜର ଯେଉଁ କଳାକୁ ଆମେ କେମିତି ପ୍ରଦର୍ଶନ କରିବୁ ଦର୍ଶକମାନଙ୍କ ଆଗରେ। ଛୋଟବେଳେ ଆମେ ଦେଖିଛୁ, ଯେତେବେଳେ କୌଣସି ବକ୍ତା ଭାଷଣ ଦେଉଥିବ, ତେଣୁ ଆମେ ଛୋଟ ଛୋଟ ପିଲା ଥିଲୁ, ଆମେ ଗାଳି କରୁ, କେତେ ଶୀଘ୍ର ଯାଉନ କାହିଁକି, ବର୍ତ୍ତମାନ ସିଙ୍ଗର ଆସିବେ, ବର୍ତ୍ତମାନ ଆମର ନାଚ ହେବ, ଗୀତ ହେବ, ହିରୋ ଆସିବ, ହିରୋଇନ୍ ଆସିବ। ତେଣୁ ଏଠି ଆମେ ବେଶୀ କିଛି ଭାଷଣ ଦେବାର ନାହିଁ। ସବୁଠାରୁ ବଡ଼ କଥା, 2013 ମସିହାରେ ଯେତେବେଳେ ଚିତ୍ରନନା ଏବଂ ପୁରସ୍ତମ ଭାଇକୁ ପୁରିଆ ଭାଇ ଡାକେ, ସେମାନେ ଯାଇଥିଲେ, ସେତେବେଳେ ମୋର ପୁଅର ବ୍ରତଘର ହେଉଥିଲା। ମୋ ପୁଅ ବ୍ରତଘର ଦିନ ଯାଇଥିଲେ। ଯିବା ପରେ ସେଦିନ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିତ ଆପଣଙ୍କ ମହୋତ୍ସବର ଗୋଟେ ଗୁଣ୍ଡୁଚି ମୂଷା ଭଳି ଛୋଟିଆ ଜିନିଷଟା ହେଲେ ବି ମୁଁ କିଛି କରିବି। ତାପରେ ମୋ ପ୍ରତିଶ୍ରୁତି ରକ୍ଷା କରି ମୁଁ ଛୋଟ ଛୋଟ ଦୁଇଟି ଷ୍ଟାର ପଠାଇଥିଲି। ପରବର୍ତ୍ତୀ ସମୟରେ ମୋତେ 2-3 ଥର ପୁରସ୍ତମ ଭାଇ, ଚେତନନା ଡାକିଛନ୍ତି, କୌଣସି କାର୍ଯ୍ୟବସ୍ଥା ପାଇଁ ଆସିନଥିଲି। ଆଉ କିଛି ବି, ଏଇଟା ସତ କଥା କହୁଛି, କିଛି ପଲିଟିକାଲ କମ୍ପଲସନ୍ ଥିଲା, ଯେଉଁଥିପାଇଁ ମୁଁ ଲାଷ୍ଟ ଇୟର ଆସିପାରିନଥିଲି। ଏଇଟା ପଲିଟିକାଲ କମ୍ପଲସନ୍ ଥିଲା। ଆମେ ମହୋତ୍ସବର ମଣିଷ। ବାଲେଶ୍ୱର ପୋଲିସ ଲାଇନ୍ର ଯେତେବେଳେ ମହୋତ୍ସବ ବୁଡ଼ି ଯାଇଥିଲା, ସ୍ୱର ମହୋତ୍ସବର ସଭାପତି ଗୌରୀଶଙ୍କର ଘଡ଼ି, ଯିଏ ସ୍ୱର ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ, ଜଣେ ଶିକ୍ଷାବିତ୍ ମଧ୍ୟ, ଏବଂ ମୁଁ ହେଉଛି ସେଠିକାର ଚେୟାରମ୍ୟାନ୍, ଅଧ୍ୟକ୍ଷ, ସେ ହେଉଛନ୍ତି ସଭାପତି। ଆମେ ଦୁଇ ଜଣ ସ୍ୱର ମହୋତ୍ସବ ଆରମ୍ଭ କରିଥିଲୁ। ସେତେବେଳେ ନା ନୀଳଗିରିର ମହୋତ୍ସବ ହେଉଥିଲା, ନା ଶିମୁଳିଆରେ ହେଉଥିଲା, ନା ଖଇରାରେ ହେଉଥିଲା, ନା ବାହାନଗାରେ, ନା ଖନ୍ତାପଡ଼ା, ନା ଔପଦା, କୌଣସି ମହୋତ୍ସବ ହେଉନଥିଲା। ସେ ସ୍ୱର ମହୋତ୍ସବକୁ ଆମେ ଆଣିକି ଯେତେବେଳେ ପଦାର୍ପଣ କଲୁ 2013 ମସିହାରୁ, 2013 ମସିହାରେ ଆରମ୍ଭ ହେଇଥିଲା, ଏଠି ହେଉଛି ବନ ମହୋତ୍ସବ। ପରବର୍ତ୍ତୀ ସମୟରେ 2015ରେ ଆରମ୍ଭ କରିଥିଲୁ ଶିମୁଳିଆ ମହୋତ୍ସବ। 2013 ମସିହାରେ ଆରମ୍ଭ କରିଥିଲି ପତିରାଜପୁର ମହୋତ୍ସବ ଖଇରା, ଯେଉଁଠି 100 ବିମାନ ଆସନ୍ତି। ତାପରେ ରକ୍ତତୀର୍ଥ ମହୋତ୍ସବ ତୁଡ଼ିଗଡ଼ିଆ, ବାଲିଖଣ୍ଡ ମହୋତ୍ସବ, ଆନନ୍ଦପୁର ମୁନି ମହୋତ୍ସବ, ତାପରେ ଔପଦା ମହୋତ୍ସବ, ପୁଣି ନୀଳଗିରି ଫ୍ଲାଟଲାକ୍ସ ମହୋତ୍ସବର ମୋତେ ଅତିଥି 2-3 ବର୍ଷ ହେଲା କରାହେଉଛି। ନୀଳଗିରି ୟୁଥ୍ ଫେଷ୍ଟିଭାଲ ପୁଣି ତାପସ ଯେତେବେଳେ ଆରମ୍ଭ କଲା 2 ବର୍ଷ ହେଲା ମୋତେ ଅତିଥି କରୁଛି। ସୀମାନ୍ତ ମହୋତ୍ସବ ଜଲେଶ୍ୱର ମଧ୍ୟ ଯାଇଛି, ଖନ୍ତାପଡ଼ା ମହୋତ୍ସବ ମଧ୍ୟ ଯାଇଛି, ମିତ୍ରପୁର ମହୋତ୍ସବ ଯାଇଛି, ଔପଦା ଆଞ୍ଚଳିକ ମହୋତ୍ସବ ଯାଇଛି, ବାସୁଦେବପୁର ମହୋତ୍ସବ ଯାଇଛି, ବାସୁଦେବପୁର ବାରାପୁର ମହୋତ୍ସବ ଯାଇଛି, ଭଦ୍ରକ ତିହିଡ଼ି ମହୋତ୍ସବ ଯାଇଛି, ଧୂସରି ମହୋତ୍ସବ ଯାଇଛି। ୟା ପରେ ମଧ୍ୟ ଆମେ ମହୋତ୍ସବ ଆରମ୍ଭ କରିଥିଲୁ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ସେତେବେଳେ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଖୋର୍ଦ୍ଧାର ଥିଲେ ଏବଂ ତାଙ୍କ ସହିତ ଯିଏ ଅଜିତ ମଙ୍ଗରାଜ ପିପିଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବାଇ ଇଲେକ୍ସନ୍ ଟାଇମ୍ରେ, ସେ ମଧ୍ୟ ଥିଲେ। ନିସ୍ ଇନଷ୍ଟିଚ୍ୟୁଟ୍ର ମାଲିକ ଶ୍ରୀ ସୁଭାଷ ନାୟକ, ମୁଁ, ଆମେ 4 ଜଣ ଏକ୍ଜିବିସନ୍ ଗ୍ରାଉଣ୍ଡରେ 2005-6 ମସିହାରେ ଆମେ ଆରମ୍ଭ କରିଥିଲୁ ମହୋତ୍ସବ। ତାପରେ ଖୋର୍ଦ୍ଧା ମହୋତ୍ସବରେ ବି ମୋର ଭାଗିଦାରୀ ଥିଲା। ଚିଲିକା ମହୋତ୍ସବ, ଟାଙ୍ଗୀ ମହୋତ୍ସବ, ବାଣପୁର ମହୋତ୍ସବ, ବେଗୁନିଆ ବୋଲଗଡ଼ ମହୋତ୍ସବ, ବହୁତ ମହୋତ୍ସବକୁ ଯାଏ ମୁଁ। ମହୋତ୍ସବକୁ ଏଇଥିପାଇଁ ଭଲ ପାଏ, ଗୋଟିଏ ଜାତି, ଗୋଟିଏ ଧର୍ମ, ତାଙ୍କର କୌଣସି ଉତ୍ସବ ଥାଏ, କିନ୍ତୁ ଇଏ ଉତ୍ସବଟି ହେଉଛି ସବୁ ଜାତି ଧର୍ମକୁ ନେଇଥାଏ। ସେ ହେଲା ମହା ଉତ୍ସବ, ତା ନାଁ ହେଉଛି ମହୋତ୍ସବ। ଏ ମହୋତ୍ସବର ରଙ୍ଗ ସବୁବେଳେ ନିଆରା ଥାଏ ଆଉ ସମସ୍ତେ ଆନନ୍ଦ ବି ପାଇଥାନ୍ତି। ଇଏ ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କର ପୀଠ, ପ୍ରତ୍ୟକ୍ଷ ଦେବତା। ମୁଁ ବହୁତ ଥର ବାବାଙ୍କ ପାଖକୁ ଆସିଛି। ବାବାଙ୍କ ପାଖରୁ ମୁଁ ହେଉଛି ତାଙ୍କ ପାଖରୁ ଆଶୀର୍ବାଦ ଦେଇଛି। ଦେବେ ବାବା ପଞ୍ଚୁଲିଙ୍ଗେଶ୍ୱର ପାଖକୁ ଅନ୍ତରାତ୍ମାର ସହିତ କିଛି ଆଶୀର୍ବାଦ ମାଗିଛି, ବିଶ୍ୱାସ କରିଛି, ସେ ଆଶୀର୍ବାଦ ମୋତେ ଦେଇଛନ୍ତି, ମୋର ଆଶୀର୍ବାଦ ପୁରା ହେଇଛି। ଆଜି ତାଙ୍କ ମଞ୍ଚକୁ ମୁଁ ଆସିଛି, ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ବାବା ପଞ୍ଚୁଲିଙ୍ଗେଶ୍ୱର ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଆଉ ବିଶେଷ କିଛି କହିବି ନାହିଁ। ମୋ ନିଜ ବିଷୟରେ ତ କିଛି କହିବା ଉଚିତ ନୁହେଁ। ନନାଙ୍କର ମୋର ଦେଖା ହୁଏ ଅନନ୍ତ ସାର୍ଙ୍କର ଘରେ। 2006ରେ ବି ଦେଖା ହେଲା। 2009ରେ ସେ କେମିତି ଏଠି ବିଜୁ ଜନତା ଦଳରେ ଠିଆ ହେବେ, ମୁଁ କେମିତି ଶିବୁଳିଆରେ ଛିଡ଼ା ହେବି। 13ରେ ମଧ୍ୟ ସେଇ ଅବସ୍ଥା ହୁଏ। ତାପରେ ଚିତ୍ତରଞ୍ଜନର ଅବସ୍ଥା, ମୋ ଅବସ୍ଥା ତ ଗୋଟିଏ ପ୍ରକାର, ଆପଣ ଜାଣିଛନ୍ତି। ତେଣୁ ଆଉ କିଛି କହୁନାହିଁ। ପୁରସ୍ତମ ଭାଇଙ୍କ ସହିତ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ, ବହୁତ ପାରିବାରିକ ସମ୍ପର୍କ, ଅନ୍ତରାତ୍ମାର ସହିତ ସମ୍ପର୍କ। ଆଉ ନୀଳଗିରିର ଔପଦା ଜୋନ୍ ହଉ, ସନ୍ତରାଗଡ଼ିଆ ଜୋନ୍ ହଉ, ରାଜବରମପୁର ଜୋନ୍ ହଉ, ମିତ୍ରପୁର ଜୋନ୍ ହଉ କି ନୀଳଗିରି ଜୋନ୍ ହଉ, ଏନ୍ଏସି ହଉ, ଘଣ୍ଟାପଡ଼ା ଜୋନ୍ ହଉ, ପ୍ରତ୍ୟେକ ଯୁବବନ୍ଧୁ, ଆବାଳ ବୃଦ୍ଧ ବନିତା ମୋତେ ଭଲ ପାଆନ୍ତି। ଏହି ସ୍ନେହ ସବୁବେଳେ ମୋତେ ଦେଇ ଆସନ୍ତୁ। ଜଗନ୍ନାଥ ମହାପ୍ରଭୁ ଯଦି ମୋତେ ଆଶୀର୍ବାଦ କଲେ, ଯଦି ମୋର ଶକ୍ତି ଏଇଭଳି ରୁହେ, ମୁଁ ଆପଣଙ୍କର ଏ ମହୋତ୍ସବକୁ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିହାତି ନିଶ୍ଚିତ ସହାୟତା କରିବି। ଏତିକି କହି ମୋ ବକ୍ତବ୍ୟକୁ ଏଠି ସମାପ୍ତ କରୁଛି। ଜୟ ହିନ୍ଦ।